ଜୟ ବଜରଙ୍ଗବାଲି। ନମସ୍କାର। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଆମେ ଏକ ସ୍ୱତନ୍ତ୍ର ପ୍ରକାର ବୃକ୍ଷ ସହିତ ପରିଚୟ ହେବା। ମୁଁ ଆପଣମାନଙ୍କୁ ସେ ବୃକ୍ଷ ସହିତ ପରିଚୟ କରିଦେଉଛି। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ବୃକ୍ଷକୁ, ଇଏ ହେଉଛି ଅଁଳା। ଏଇ ଅଁଳା ବୃକ୍ଷକୁ ଆମେ ସମସ୍ତେ ଅଁଳା ବୋଲି କହିଥାଉ, କିନ୍ତୁ ହିନ୍ଦୀରେ ଏହାକୁ ଆମଳା ବୋଲି ମଧ୍ୟ କୁହନ୍ତି। ପ୍ରକାର ଭେଦରେ ଯଦି ଆମେ ଜାଣିବା, ତାହେଲେ ଏ ଅଁଳା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ବଣ ଅଁଳା ଏବଂ ଅନ୍ୟଟି ହେଉଛି ବାଡ଼ି ଅଁଳା। କିନ୍ତୁ ଉଭୟଙ୍କ ମଧ୍ୟରେ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି। ଏବେ ଜାଣିବା ଏଇ ଅଁଳାର ଔଷଧୀୟ ଗୁଣ ସମ୍ପର୍କରେ। ଯେଉଁମାନଙ୍କର ମଳତ୍ୟାଗ କରିବା ସମୟରେ ଝାଡ଼ା କଠିନ ହେଉଛି ଏବଂ ମଳତ୍ୟାଗ କରିବା ପରେ ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ସେଇ ରୋଗୀମାନେ କ'ଣ କରିବେ? ଏଇ ଯେଉଁ ମୁଁ ଦେଖିଲି ଅଁଳାକୁ, ଏଇ ଅଁଳା ପତ୍ର ରସ ବାହାର କରିବେ ଏବଂ ସେଥିରେ ବେଲପତ୍ର ରସକୁ ମିଶାଇବେ ଏବଂ ତା ସହିତ ଅଳ୍ପ ପରିମାଣରେ ଗୋଲମରିଚ ଚୂର୍ଣ୍ଣ ମିଶାଇ ସକାଳେ ଖାଲି ପେଟରେ ନିୟମିତ ଭାବରେ ଏହାକୁ କିଛି ଦିନ ସେବନ କରିବେ। ଏହି ଔଷଧ ସେବନ କରିବା ଦ୍ୱାରା ଝାଡ଼ା କଠିନ ହେବା ଏବଂ ଝାଡ଼ାରେ ରକ୍ତ ପଡ଼ିବା ଖୁବ୍ କମ ଦିନ ମଧ୍ୟରେ ଆରୋଗ୍ୟ ଲାଭ କରିଥାଏ। କେବଳ ସେତିକି ନୁହେଁ, ଏଇ ଔଷଧକୁ ସେବନ କରିବା ଦ୍ୱାରା ମାରାତ୍ମକ ଜଣ୍ଡିସ୍ ରୋଗୀ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଏଇ ଅଁଳାର ଆଉ ଏକ ଚମତ୍କାରୀ ଔଷଧୀୟ ଗୁଣ ହେଲା, ଯେଉଁ ଛୁଆମାନେ ବଡ଼ ହେଲା ପରେ ମଧ୍ୟ ବିଛଣାରେ ପରିସ୍ରା କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏକ ବଢ଼ିଆ ଉପାୟ କହୁଛି। ସେ ଉପାୟଟି ହେଲା, ଏ ଯେଉଁ ଅଁଳା ଦେଖିଲେ, ଏହାର ସବୁ ଫଳ ରହିଛି, ତାକୁ ଆମେ ଅଁଳା ବୋଲି ଫଳ ବୋଲି କହିଥାଉ। ସେ ଅଁଳାକୁ ଶୁଖେଇ ଚୂର୍ଣ୍ଣ କରିବେ ଏବଂ ସେଥିରେ ସମ ପରିମାଣରେ କଳା ଜିରା ଚୂର୍ଣ୍ଣକୁ ମିଶାଇବେ ଏବଂ ଗୋଟେ କାଚ ଶିଶି ରଖିବେ। ପ୍ରତ୍ୟେକ ଦିନ ରାତିରେ ଖାଇସାରିବା ପରେ ସେଇ ଚୂର୍ଣ୍ଣରୁ 3 ଗ୍ରାମ ମାତ୍ରା ନେଇ ଛୁଆକୁ ଖୁଆଇବେ। ଏଭଳି 2-4 ଦିନ ଖୁଆଇବା ଦ୍ୱାରା ଛୁଆମାନେ ବିଛଣାରେ ପରିସ୍ରା କରିବା ବନ୍ଦ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।